Oh, daughter, you are very funny. You come on, let's have some drinks, some juice, and yeah. Oh, daddy, don't call me daddy. I will like friend and all and this. ଜି ସାର୍ଥକ ସାଙ୍ଗରେ ମୋର ସମ୍ପର୍କ ଅତି ନିବିଡ଼। ଜି ସାର୍ଥକର ଯେତେ ବି ମୁଭି ସେଇଛି ମୋ ଚରିତ୍ରଟି ସବୁବେଳେ ନିଆରା ହେଇଛି ଏବଂ ଅଲଗା ଲାଗୁଛି। ତ ଏ ଜବରଦସ୍ତ ପ୍ରେମିକାରେ ଜ୍ୱାଇଁରେ ତିନୋଟି କ୍ୟାରେକ୍ଟର ଅଛନ୍ତି। ଗୋଟିଏ ହେଉଛି ମୁଁ ଅଲ୍ଟ୍ରା ମଡ଼ର୍ଣ୍ଣ କ୍ୟାରେକ୍ଟରଟେ ପ୍ଲେ କରୁଛି, ଭେଷଭୂଷା ବି ଅଲ୍ଟ୍ରା ମଡ଼ର୍ଣ୍ଣ, କଥାଭାଷା ବି ଅଲ୍ଟ୍ରା ମଡ଼ର୍ଣ୍ଣ, ମୋ ଝିଅ ବି ସେୟା। ଆଉ ଗୋଟେ କ୍ୟାରେକ୍ଟର ଅଛି ଯିଏକି କମ୍ପ୍ଲିଟ୍ ଅର୍ଥୋଡକ୍ସ ମାନେ ଆଜି। ତ ଏଇ ଦୁଇଟା କ୍ୟାରେକ୍ଟରଙ୍କର ଟ୍ୱିଷ୍ଟିଂ ପଏଣ୍ଟ ହେଉଛି ଯେ ଆମ ଝିଅକୁ କେମିତି ନ୍ୟୁ ରିକ୍ରୁଟିଂ ମ୍ୟାନେଜର ଯେଉଁଟା ଦୀପନୀତ କରୁଛି ତା ସାଙ୍ଗରେ ବାହା କରିବୁ। ଦୁଇଟାକୁ ଫେଲ୍ ମାରୁଛନ୍ତି କାହିଁକିନା ଗୋଟେ ଥାର୍ଡ଼ ମ୍ୟାନ୍ ଏଣ୍ଟ୍ରି କରୁଛି ଯେଉଁଟା କେକେ କରୁଛି, ସେ ଚାହୁଁଛି ତା ଭଉଣୀ କିନ୍ତୁ ବାହା ହବ। ଫାଇନାଲି ହିରୋ ବାହା ହେଉଛି ତା ମନପସନ୍ଦର କ୍ୟାରେକ୍ଟରଟା, ଏଇ ତିନିଟା ଭକୁଲ ହେଉଛନ୍ତି। ଗୋଟେ ସ୍ମଲ୍ ସ୍କ୍ରିନ୍ ପାଇଁ ଗୋଟେ ବ୍ୟୁଟିଫୁଲ୍ କନ୍ସେପ୍ଟ, ଆଉଟ୍ ଆଣ୍ଡ ଆଉଟ୍ କମେଡ଼ି କିନ୍ତୁ ଇନ୍ ଏ ରିଏଲିଷ୍ଟିକ୍ ଆପ୍ରୋଚ୍ ଡିରେକ୍ଟେଡ୍ ବାଇ ଅଶୋକ ପତି। ନା ନା କ୍ୟାରେକ୍ଟର ମୁଁ କହିବି ଯେତେବେଳେ ହସ ଲାଗିବ କାହିଁକିନା ଇ ଆକ୍ଟ ଭେରି ଫନି। ନାମ ମାତ୍ରକୁ ଅଫିସର କିନ୍ତୁ ଚାଲି ଚରଣ କଥାଭାଷା ଅଧା ଅଫିସର ଆଉ ଅଧା ହେଉଛି ଫନି। ଖାଲି ଏତିକି ପ୍ରଭେଦ ଅଛି କ'ଣ ନା ମୁଁ ଟୋଟାଲ୍ ଫିଲ୍ମଟା ସାର୍ ଇଂଲିଶ କହିଛି, ଓଡ଼ିଆ ବୋଧେ ଶବ୍ଦ ବହୁତ କମ୍, ତେଣୁ Oh, daughter, you are very funny. You come on, let's have some drinks, some juice, and yeah. Oh, daddy, don't call me daddy. I will like friend and all and this. Mu Aishwaryanko daddy. English bhi jana padi gala. ନା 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 ମୁଁ ଭଲ ପାଏ, ମୁଁ ଇଂରାଜୀକୁ ଭଲ ପାଏ ଏବଂ ଯେହେତୁ ଗୋଟେ ହାଇ ପ୍ରୋଫାଇଲ୍ ଅଫିସର ଅଛି ତେଣୁ ମୁଁ ପ୍ରୋଜେକ୍ଟ କରିବାକୁ ଚାହେଁ ଯେ ଆଜିର ଡେଟ୍ର ଅଲ୍ଟ୍ରା ମଡ଼ର୍ଣ୍ଣ ବାପା ହିସାବରେ ମୁଁ ହିଁ ବେଷ୍ଟ। ନା ନା ଆମେ ସାଙ୍ଗ ହୋଇ ପିଉଛୁ, ମୁଁ କହିବି ଉଇ ସେୟାର ଏ ଲଟ୍, ଉଇ ସେୟାର ଏ ଲଟ୍ ଅଫ୍ ଥିଙ୍ଗସ୍। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ।